ଲାଇସେନ୍ସ ପାଇଁ ଦ୍ୱନ୍ଦ୍ୱରେ ଜନସାଧାରଣ। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଆରଟିଓ କାର୍ଯ୍ୟାଳୟରେ ଲାଗିଥିଲା ଲମ୍ବା ଲାଇନ। ହେଲେ ସମସ୍ୟାର ସମାଧାନ ନହେଇ ନିରାଶ ହୋଇ ଫେରିଗଲେ। ଲକଡାଉନ ପାଇଁ ବନ୍ଦ ପଡ଼ିଥିବା ଆରଟିଓ କାର୍ଯ୍ୟାଳୟ ଆଜି ଖୋଲିଥିଲା। ଲର୍ଣ୍ଣିଂ ଓ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ କରାଯିବ ବୋଲି ଚର୍ଚ୍ଚା ହେବା ପରେ ଆରଟିଓ କାର୍ଯ୍ୟାଳୟରେ ଲୋକଙ୍କର ଭିଡ଼ ଲାଗିଥିଲା। ଖାଲି ଏତିକି ନୁହେଁ, ସକାଳ 7ଟାରୁ ଡିଏଲ୍ ପାଇଁ ସ୍ଲଟ୍ ବୁକିଂ କରାଯିବ ବୋଲି ଚର୍ଚ୍ଚା ହେବା ପରେ କିଛି ଦୋକାନୀ ମଧ୍ୟ ଅପେକ୍ଷାରେ ବସିଥିଲେ। ହେଲେ ଲିଙ୍କ୍ ନ ଖୋଲିବାରୁ ଉଭୟ ଦୋକାନୀ ଓ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ହେଲେ ପୂର୍ବରୁ ଡିଏଲ୍ ଓ ଲାଇସେନ୍ସ ପାଇଁ ନିବେଦନ କରିଥିବା ଲୋକଙ୍କୁ ଆରଟିଓ କାର୍ଯ୍ୟାଳୟ ଆସିବାକୁ ଅନୁମତି ଦିଆଯାଇଛି। ଆମେ ଆସୁଛୁ, ଦୌଡ଼ିକି ଆସୁଛୁ, କିନ୍ତୁ ଆମର କୌଣସି କାର୍ଯ୍ୟ ହେଉନାହିଁ। ଅନଲାଇନ୍ର କୌଣସି ପ୍ରକୃତ ବ୍ୟବସ୍ଥା ନାହିଁ, ଖାଲି ନାଁକୁ ମାତ୍ର ଅନଲାଇନ୍। କିନ୍ତୁ ପ୍ରାକ୍ଟିକାଲି ଆପଣଙ୍କୁ ଆସିକି ସେମିତି ଲୋକ ଗହଣରେ ଆପଣ ଛିଡ଼ା ହେବା ପାଇଁ ପଡ଼ିବ ଏଇଠି, ଏବଂ ଆପଣଙ୍କୁ ଯେଉଁ ହିସାବରେ ଆଗରୁ କାର୍ଯ୍ୟ ହେଉଥିଲା ସେଇଭଳିଆ କାମ କରିବା ପାଇଁ ପଡ଼ିବ ଆପଣଙ୍କୁ। ସରକାର ଯଦି ଆମର ରାଜ୍ୟ ସରକାର ତାକୁ ମାନନ୍ତେ ତାହେଲେ ଠିକ୍ ଭାବରେ ହୁଅନ୍ତା। ତାକୁ ପ୍ରାକ୍ଟିକାଲି ଇମ୍ପ୍ଲିମେସନ୍ କୌଣସି ପ୍ରକାର କିଛି ହେଉନି। ଲକଡାଉନ୍ ହେଲା ଆସେନି, ଆଜି ଖୋଲିଛି ଆମେ ଆସୁ, 10ଟା ହେଲାଣି ବନ୍ଦ ଅଫିସ୍ ଖୋଲିନି, ଆଉ ୱେଟ୍ କରୁଛୁ ଦେଖିବା କେତେବେଳେ ଅଫିସ୍ ଖୋଲିବ। ନାଇଁ, ମୁଁ ଆର୍ ସି ବୁକ୍ଟା ହଜିଯାଇଥିଲା, ମୁଁ ତ ଆପ୍ଲାଏ କରିଥିଲି ନୂଆ ଆର୍ ସି ବୁକ୍ ପାଇଁ, ମୁଁ ମାର୍ଚ୍ଚ 2ରେ ଆପ୍ଲାଏ କରିଥିଲି, ଏପର୍ଯ୍ୟନ୍ତ ମୁଁ ଆସିନି। ତେଣୁ କ'ଣଟା ଷ୍ଟାଟସ୍ ହେଇଛି ବୁଝିବାକୁ ଆମେ ଆସୁଛୁ। ଛାଡ଼ିଥିଲେ ଆଜି 7ଟାରୁ ଆରମ୍ଭ ହେବ ବୋଲି କହିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲି ନାହିଁ, ଖୋଲି 10ଟା ପରେ ଖୋଲି ଯାଇପାରେ। ନାଇଁ, ଅଫିସ୍ ତ ଗଭର୍ଣ୍ଣମେଣ୍ଟ 10ଟା ସମୟ ତ ଆରମ୍ଭ ନା, ସେ 10ଟା ପରେ ଅପେକ୍ଷା କରି 10ଟା ପରେ ଆମେ ଆଶା କରୁ 10ଟା ପରଠୁ ଆରମ୍ଭ ହେବ, କାରଣ କମିଶନର ଏଇଟା କହିଛନ୍ତି ମାନେ ଯାହା ହେଲେ ବି ନିୟମ ଲାଗୁ ହେବ। ଅନ୍ୟପଟେ ଡିଏଲ୍ ଏବଂ ଏଲ୍ଏଲ୍ ସ୍ଲଟ୍ ବୁକିଂ ବାତିଲ କଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଖାଲି ଏତିକି ନୁହେଁ, ବର୍ତ୍ତମାନ ଲୋକଙ୍କୁ ଆରଟିଓ ନ ଆସିବାକୁ ବିଭାଗ ପରାମର୍ଶ ଦେଇଛି। ମାର୍ଚ୍ଚ 18ରୁ ସେପ୍ଟେମ୍ବର 30 ମଧ୍ୟରେ ଅବଧି ସରୁଥିଲେ ମଧ୍ୟ ତାହା କାଏମ ରହିବ ବୋଲି ବିଭାଗ କହିଛି। ସ୍ଲଟ୍ ବୁକିଂ ପାଇଁ ପେମେଣ୍ଟ କରିଥିବା ଲୋକଙ୍କ ପେମେଣ୍ଟ କାଏମ ରହିବ। ନୂଆ ସ୍ଲଟ୍ ବୁକିଂ ପାଇଁ ତାରିଖ ଘୋଷଣା କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ପୂର୍ବରୁ ଆବେଦନ କରିଥିବା ଲୋକଙ୍କୁ ବର୍ତ୍ତମାନ ଅଧିକ ପ୍ରାଧାନ୍ୟ ଦିଆଯିବ। କୋଭିଡ୍ ଗାଇଡ୍ଲାଇନ୍ ପାଳନ କରି ଡ୍ରାଇଭିଂ ଟେଷ୍ଟ କରାଯିବ। ଯେଉଁମାନଙ୍କୁ ମେସେଜ ଯାଇଛି ସେମାନେ ଆରଟିଓ ଆସିପାରିବେ। ଯେଉଁମାନେ କି ଏଲ୍ଏଲ୍ ପାଇଁ ଆପ୍ଲାଏ କରିଛନ୍ତି ମଧ୍ୟ ପାଇନାହାନ୍ତି, ତାଙ୍କ ଟେଷ୍ଟ ବି ହେଇନାହିଁ। ଯେଉଁମାନେ ଡିଏଲ୍ ମଧ୍ୟ ତାଙ୍କ ଟ୍ରାକିଂ ଟେଷ୍ଟ ମଧ୍ୟ ହେଇନାହିଁ, ଯେଉଁମାନେ ଏଲ୍ଏଲ୍ ପାଇଯାଇଛନ୍ତି, ଏମିତି ବହୁତ ସେ ସମୟ ସୀମାକୁ ଏବେ ସେମାନଙ୍କ ଭିତରେ ଆଗ ସେମାନଙ୍କ ପ୍ରାୟୋରିଟିରେ ସେମାନଙ୍କର ପଡ଼ିବ। ଆଗ ଯେଉଁମାନେ ସବୁ ମୂଳରୁ ପ୍ରଥମରୁ ଯେଉଁମାନେ ଆପ୍ଲାଏ କରିଥିଲେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ହେଉଛି ସବୁଠୁ ବଡ଼ କଥାଟା ହେଉଛି। ତେଣୁ ଧୀରେ ଧୀରେ ସମସ୍ତଙ୍କୁ ମେସେଜ୍ ଯିବ। ଟ୍ରାକିଂ ଯେଉଁ ତିଆରି ହେଇଛି ଆମର ବିଭିନ୍ନ ଜିଲ୍ଲାରେ ସବୁ ଟ୍ରାକିଂ ଟେଷ୍ଟ ପାଇଁ ତିଆରି ହେଇଛି, ସେ ଟେଷ୍ଟ ଗୁଡ଼ାକ ଯିବେ, ସବୁ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟେଷ୍ଟ ଗୁଡ଼ାକ ସେମାନଙ୍କର ହେବ। ଡିଏଲ୍ ଏବଂ ଏଲ୍ଏଲ୍ ପାଇଁ ଆବେଦନ କରିବା ତାରିଖ ଘୋଷଣା କରାଯିବା ସହିତ କେବଳ ମେସେଜ୍ ଗଲେ ହିଁ ଆରଟିଓ କାର୍ଯ୍ୟାଳୟ ଆସିବାକୁ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହିତ ଇମ୍ରାନ ଖାନଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।